ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ବିଜେଡ଼ି ଦଳର ମୁଖ୍ୟ, ତାଙ୍କର ନିର୍ଦ୍ଦେଶ କ୍ରମେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆଜି COVID-19 ଏବଂ ଟୀକାକରଣ ଉପରେ ଯେଉଁ ଥିଲା ସର୍ବଦଳୀୟ ବୈଠକ, ସେଥିରେ ମୋତେ ଭାଗ ନେବାକୁ କୁହାଯାଇଥିଲା। ଏବଂ ଆମର ସରକାରଙ୍କର ଆଭିମୁଖ୍ୟ ଏବଂ ପାର୍ଟିର ଲାଇନ ଯାହା ଥିଲା ତାକୁ ମୁଁ ପ୍ରଧାନମନ୍ତ୍ରୀଙ୍କ ଆଗରେ ଏବଂ ସର୍ବଦଳୀୟ ବୈଠକ ଯେଉଁ ଥିଲା ସବୁ ଦଳର ନେତାମାନେ ଥିଲେ ସେମାନଙ୍କ ଆଗରେ ମୁଁ ଉପସ୍ଥାପନ କରିଥିଲି। ପ୍ରଥମ କଥା ହେଲା ଯେ ଯେଉଁ ମାଇଗ୍ରେଣ୍ଟ ଲେବରର୍ସ ଆସିଥିଲେ ଫ୍ରମ୍ ସୁରଟ ଏବଂ ଆମର ଅନ୍ୟାନ୍ୟ ଷ୍ଟେଟ୍ରୁ, ସେଥିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଷ୍ଟେଟ୍ର ଚିଫ୍ ମିନିଷ୍ଟରମାନଙ୍କୁ, ସ୍ପେଶାଲି ଗୁଜରାଟ ଚିଫ୍ ମିନିଷ୍ଟରଙ୍କୁ ଏବଂ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ଯେ ସେମାନଙ୍କର ଯେଉଁ କୋପରେସନ ଯୋଗୁଁ ବିଗିନିଂ ଫ୍ରମ୍ ମାନେ କୋଭିଡ୍ର ଯେଉଁ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ସବୁବେଳେ କନଷ୍ଟ୍ରକ୍ଟିଭ୍ ଚିନ୍ତାଧାରା ନେଇଛି ଏବଂ ପଲିଟିକ୍ସ ଠୁ ଉର୍ଦ୍ଧ୍ୱରେ ରହିଛି ଏବଂ ପ୍ରଫେସନାଲ୍ମାନଙ୍କୁ ନେଇ ଆକୁ ପରିଚାଳନା କରିଛି, ଯେଉଁଥିପାଇଁ କି ଆଜି ବିଶ୍ୱ ଦରବାରରେ ଆମ ରାଜ୍ୟ ପ୍ରଶଂସିତ ହୋଇଛି। ସେଇ କଥା ମଧ୍ୟ ଉପସ୍ଥାପିତ କରିଥିଲୁ। ଏହିସବୁ ହିଁ ଆଜି ଉପସ୍ଥାପନ ହେଲା, ଆସୁଛି। ତୃତୀୟ କଥା ହେଲା ହେଲ୍ଥ ସେକ୍ରେଟେରୀ ପ୍ରଥମେ ତାଙ୍କର ଯେଉଁ ବ୍ରିଫିଂ କଲେ ସେଥିରେ ଭାରତ ସରକାରଙ୍କର ଟୀକାକରଣ ଉପରେ ପ୍ରସ୍ତୁତି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ଯେଉଁ ରାଜ୍ୟ ଗସ୍ତ କଲେ ଏବଂ ଯେଉଁ ଭ୍ୟାକ୍ସିନ୍ ଚାଲିଛି ଟେଷ୍ଟିଂ ତା'ର ପ୍ରସ୍ତୁତି, ଏହା ଉପରେ ଏକ ବିସ୍ତୃତ ବିବରଣୀ ଦେଇଥିଲେ। ଏବଂ ଆମର ରାଜ୍ୟ ସରକାର, ଆମର ଅନରେବୁଲ୍ ଚିଫ୍ ମିନିଷ୍ଟର କ୍ଲିୟର କଟ୍ରେ ବର୍ତ୍ତମାନ କହିଛନ୍ତି ଯେ ଆମେ ଟୀକାକରଣ ପାଇଁ ଯେଉଁ ପ୍ରକାର ପ୍ରସ୍ତୁତି ହେବା କଥା, ଯେଉଁ ଟାସ୍କଫୋର୍ସ ଯେଉଁ ନ୍ୟାସନାଲ୍ ସ୍ତରରେ ଯେଉଁ ପ୍ରକାର ଡାଇରେକ୍ସନ୍ ଦିଆହେଇଛି ସେଥିପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ଏବଂ ଯେକୌଣସି ସମୟରେ ଟୀକାକରଣ ଆରମ୍ଭ ହେଲେ ଓଡ଼ିଶା ଯେପରି ପ୍ରଥମରେ ଟୀକାକରଣରେ ଭାଗ ନେଇପାରିବ ଏବଂ ଓଡ଼ିଶାର ସବୁ ଲୋକମାନେ କେମିତି ଉପକୃତ ହେବେ, ଯେଉଁ କ୍ୟାଟେଗୋରୀ ୱାଇଜ୍ କରାହେଇଛି, ଯେଉଁ ଫାର୍ଷ୍ଟରେ କୋଭିଡ୍ ୱାରିୟର୍ସ ହେଲ୍ଥ ଏମାନେ ଯିବେ, ତାପରେ ଅନ୍ୟମାନେ, ତାପରେ ସିନିୟର୍ ସିଟିଜେନ୍ ଯିବେ, ସେ ଲାଇନ୍ରେ ଆମେ ଯେମିତି ପ୍ରଥମେ ଲାଭବାନ ହୋଇପାରିବୁ ସେଥିପାଇଁ ଗୁରୁତ୍ୱ ଦିଆଯାଇଥିଲା। ଏବଂ ପୁଣି ଥରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଗୋଟେ ହେଲା ଯେ ଏଫେକ୍ଟିଭଲି କ୍ୟାମ୍ପେନ୍ କରାଯାଉ, ଦ୍ୱିତୀୟ କଥା ହେଲା ଯେଉଁ ଡାଟା ବେସ୍ଟା ଡିଟେଲ୍ସଟା ଏକଦମ ତୃଣମୂଳ ସ୍ତରରୁ ଡାଟା ବେସ୍ଟା ନିଆଯାଉ, ଏ ଦୁଇଟା ମେନ୍ ସଜେସନ୍ ଥିଲା। ଆମର ତ ନାହିଁ କି କୌଣସି ଦଳର ବା କୌଣସି ଷ୍ଟେଟ୍ରେ ତା ଉପରେ ଡିମାଣ୍ଡ ଦେଇନାହାନ୍ତି, ମୁଁ ଯାହା ଦେଖୁଥିଲି 10-12 ଜଣ କହିଲେଣି। ସେକେଣ୍ଡ ଲହରି କଥା ବା ଫାଇନାନ୍ସିଆଲ ଆସିଷ୍ଟାଣ୍ଟ କଥା କିଏ ସେମିତି କହିନାହାନ୍ତି। ଏବଂ ପ୍ରଧାନମନ୍ତ୍ରୀ ବା ଯେଉଁ ସେକ୍ରେଟେରୀ ଆରମ୍ଭରେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର, ତାପରେ ହେଲ୍ଥ ମିନିଷ୍ଟର ଯେଉଁ ଫାଷ୍ଟ କହୁଥିଲେ, ସେମାନେ ସେଥିପ୍ରତି ସବୁ ଷ୍ଟେଟ୍କୁ ସମାନ ଭାବରେ ସବୁ ପ୍ରକାର ସହାୟତା ଦେବା ପାଇଁ ସେମାନେ ପ୍ରତିଶ୍ରୁତିବଦ୍ଧ, ସେ କଥା କ୍ଲିୟର କରିଛନ୍ତି। ପ୍ରଧାନମନ୍ତ୍ରୀ ଚାହୁଁଥିଲେ ଯେ ସିଏ ଯେଉଁ ବୁଲିଛନ୍ତି ସବୁ ଯାହା ସମୀକ୍ଷା କରିଛନ୍ତି ତା'ର ଏକ ବିବରଣୀ, ତ ମାନେ ବିସ୍ତୃତ ବିବରଣୀ ହେଲ୍ଥ ସେକ୍ରେଟେରୀ ଦେଲେ, ସେହି କଥାକୁ ନେଇକରି ସବୁ ଦଳର ବୈଠକରେ ଯଦି କିଛି ସାଜେସନ୍ସ ଅଛି ପରେ ପଚାରିଲେ, ମେନ୍ଲି ମୁଁ ଦେଖିଲି ଗୁଲାମ ନବୀ ଆଜାଦ ପ୍ରଥମରେ କହିଲେ, ତାପରେ ଶରଦ ପାୱାର କହିଲେ, ତାପରେ ତୃଣମୂଳବାଲା କହିଲେ, ସମସ୍ତେ ଯେଉଁ ପ୍ରକାର ବିବରଣୀ ଦେଲେ ହେଲ୍ଥ ସେକ୍ରେଟେରୀ, ସମସ୍ତେ ସାଟିସ୍ଫାଇଡ଼୍ ହେଲେ, କହିଲେ କି ଯେ ଆମେ ଯେଉଁ ସାଜେସନ୍ କହିବାକୁ ଚାହୁଁଥିଲୁ ଅଲମୋଷ୍ଟ ଅଲ୍ ୱେର୍ କଭର୍ଡ଼ ବାଇ ଦି ହେଲ୍ଥ ସେକ୍ରେଟେରୀ। ପ୍ରଥମରେ ଯେମିତି ଓଡ଼ିଶା ଟୀକା ଆସିବା ସାଙ୍ଗେ ସାଙ୍ଗେ ପ୍ରଥମରେ ଯେମିତି ଓଡ଼ିଶା ଲାଭବାନ ହେବ, ଓଡ଼ିଶା ଲୋକ ପାଇପାରିବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟ୍ରେସ୍ ଦେଇଛନ୍ତି, ସେଇ କଥା ମୁଁ କହିଛି।